ଖବର ଆମ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଏବେ ଜିଲ୍ଲା ପ୍ରଶାସନ ତତ୍ପର ହୋଇ ଉଠିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଯେଉଁ ରାଜ୍ୟ ସରକାରଙ୍କ ସ୍ପେଶାଲ ରିଲିଫ କମିଶନଙ୍କର ଇଏ ବୋଟ। ଆମେ ବର୍ତ୍ତମାନ ବାଲିଆପାଳ ବ୍ଲକର ଯେଉଁ କି ଏଇଟା କି ଜାଗା ଚୌଧୁରୀ କୁଦ ଯେଉଁ ଅଛି ସେ କୁଦ ଅଞ୍ଚଳରେ ଆମେ ଅଛୁ। ଦେଖନ୍ତୁ, ଲୋକମାନଙ୍କୁ ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି ବା ଯାଉଛନ୍ତି ସେମାନଙ୍କୁ ଉଦ୍ଧାର କରିକି ସେମାନେ କେଉଁଭଳି ଭାବେ ସେମାନଙ୍କ ଘର ନିକଟରେ ପହଞ୍ଚି ପାରିବେ, ତ ସେଥିପାଇଁ ପୁରା ତତ୍ପର ହେଇ ଉଠୁଛି ପ୍ରଶାସନ। ଏବଂ ସେମାନଙ୍କୁ ଏକ ବୋର୍ଡ ସାହାଯ୍ୟରେ ଲୋକମାନେ ଦେଖୁଛନ୍ତି ସେମାନଙ୍କୁ ନେଇକି ଯାଉଛନ୍ତି। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏତେ ବନ୍ୟା ହେବା ଫଳରେ ବି ମଧ୍ୟ ଯେଉଁ ଛୋଟ ଛୋଟ ଛୁଆମାନେ ସ୍କୁଲ ଆସିଥିଲେ ସେମାନେ ମଧ୍ୟ ଅଟକି ରହିଥିଲେ, ସେମାନେ ଏବେ ଏଇ ବୋର୍ଡ ମାଧ୍ୟମରେ ବା ବୋର୍ଡ ସାହାଯ୍ୟରେ ସେମାନଙ୍କୁ ନିଆଯାଉଛି। ଏବଂ ସେମାନଙ୍କ ଗାଁ ଯେଉଁ ଅଛି ଚୌଧୁରୀ କୁଦ ସେଠାକୁ ମଧ୍ୟ ନିଆଯାଉଛି। ଆଜ୍ଞା, ବର୍ତ୍ତମାନ ବନ୍ୟା ସକାଳ ଅପେକ୍ଷା ଆମେ ଦେଖୁଛୁ, ସକାଳୁ ପ୍ରଶାସନ ବିଲକୁଲ ଶୁଣୁନଥିଲା, ଆପଣମାନଙ୍କୁ ଅବଗତ କରୁନଥିଲା, ଆପଣମାନଙ୍କ ପାଖରେ ପହଞ୍ଚି ନଥିଲା। ଏବେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା ପରେ ଏବେ ପ୍ରଶାସନ ଶୁଣିଲା, ବୋର୍ଡ ଦେଲା, ଆପଣମାନେ ଯାଉଛନ୍ତି, କେତେ ସମୟ ଧରି ଆପଣ ବାହାରିଥିଲେ? ଆମେ ଧନ୍ୟବାଦ ଦେବୁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଯେଉଁମାନେ କି ଲଗାତାର ଭାବରେ ନ୍ୟୁଜ୍ ପ୍ରସାରଣ କରିଥିଲେ, କାରଣ ଏହି ଚଟାଣରେ ଗତ 3-4 ବର୍ଷ ଆଗରୁ 3 ଜଣ ପିଲା ଭାସିକି ମରିଯାଇଥିଲେ, ଯାହାଫଳରେ ପ୍ରଶାସନ ତତ୍ପର ହୋଇଛି। ଆପଣମାନଙ୍କର ଯେଉଁ ମିଡ଼ିଆରେ ପ୍ରସାରଣ ହେଲା ପରେ ଯେଉଁ ହିସାବରେ ବର୍ତ୍ତମାନ ଲୋକମାନେ ସୁରକ୍ଷିତ ଭାବରେ ଯିବା ଆସିବା କରିପାରୁଛନ୍ତି, ତେଣୁ ଆମେ ଧନ୍ୟବାଦ ଦେବୁ ମିଡ଼ିଆ ଭାଇମାନଙ୍କୁ। ନିଶ୍ଚିତ ଭାଇ, ଆଜ୍ଞା, କୋର୍ଟ ତୁମେ ଯାଇଥିଲ, କେତେବେଳେ ଅଟକି ରହିଥିଲ, ଏବେ ସ୍କୁଲ କେତେବେଳେ ଆସିଲା, କେମିତି ସ୍କୁଲ ଯାଇଥିଲ? ଆମେ ସ୍କୁଲ ଗଲା ବେଳେ ଅଳ୍ପ ପାଣି ଥିଲା, କିନ୍ତୁ ସ୍କୁଲ ଫେରିଲା ବେଳେ ଅଣ୍ଟା ଉପରକୁ ପାଣି ହୋଇଯାଇଛି, ତେଣୁ ଆମେ ବୋଟ୍ ମାଧ୍ୟମରେ ଆସିଛୁ। କେତେ ସମୟ ଅପେକ୍ଷା କରିବା ପାଇଁ ପଡ଼ିଲା ବୋଟ୍ର ଆସିବା ପାଇଁ? 1 ଘଣ୍ଟା। ଘଣ୍ଟାଟେ ଅପେକ୍ଷା କଲେ, ତା ପରବର୍ତ୍ତୀ ସମୟରେ ସେମାନେ ଆସିଲେ। ଆହୁରି ଅନ୍ୟମାନେ ଦେଖୁଛନ୍ତି, ଦେଖୁଛନ୍ତି ଅପୂର୍ବ, ପୁରା ଯୁଆଡ଼େ ଅନ୍ୟ ଏବେ ପାଣି ହିଁ ପାଣି, କାରଣ ପାଣିର ମାତ୍ରା ଏବେ ଧୀରେ ଧୀରେ ବୃତ୍ତି ବଢ଼ୁଛି। ତା ସହିତ ମୁଁ କହିବା ପାଇଁ ଚାହୁଁଛି, ବର୍ତ୍ତମାନ ସୁବର୍ଣ୍ଣରେଖାର ରାଜଘାଟର ଜଳସ୍ତର 10.62 ମିଟରରେ ପ୍ରବାହିତ ହେଉଛି, ଅର୍ଥାତ୍ ଏ ଜଳ ଅଧିକା ଫୁଲୁଛି, ତ କେଉଁଠି ନା କେଉଁଠି ଲୋକମାନଙ୍କ ଦୁର୍ଦ୍ଦଶା ମଧ୍ୟ ଆହୁରି ମଧ୍ୟ ବଢ଼ୁଛି। ଆଜ୍ଞା, କେଉଁଠିକି ଯିବେ, କେତେ ସମୟ ଅପେକ୍ଷା କରିଥିଲେ, ଏବେ ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଲା, କ'ଣ କ'ଣ ସବୁ ଆପଣଙ୍କ ବ୍ୟବସ୍ଥା କରିଛି ପ୍ରଶାସନ? ଆମର ଏଇ ଯେ ଲଗାଣ ବର୍ଷା ହେତୁ ଏଇଟା ଆମର ସୁବର୍ଣ୍ଣରେଖା ପାଣି ଏଇ ଗଲାକାରୀ ରାତିରୁ ବହୁତ ଜୋରସେ ମାଡ଼ି ଯାଇଛି, ଏବଂ ଧନ୍ୟବାଦ ଦେବି ପ୍ରଶାସନକୁ ଯେ ଆମ କଥା, ମୁଁ ସରପଞ୍ଚ ମଧୁପୁରା, ଆମର ଧନ୍ୟବାଦ ଦେବି ପ୍ରଶାସନକୁ ଯେ ସେ ଆମ କଥା ଶୁଣି ଏବଂ ରଖିକି ବୁଟ୍ଟେ ସେ ପଠାଇଛନ୍ତି। ଏବଂ ମୁଁ ବର୍ତ୍ତମାନ ଯାଉଛି ଆପଣଙ୍କର ଚୌଧୁରୀ କୁଦ ଗ୍ରାମକୁ, ଯେଉଁଠି ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି, ଯେ ତାଙ୍କର କ'ଣ ଅସୁବିଧା ଏବଂ କ'ଣ ହେଇଛି ମୁଁ ସେଇଟା ଏବେ ଦେଖିକି ଆସିକି ପୁଣି ପ୍ରଶାସନକୁ ଜଣେଇବି ସେଇ କଥା। ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବେ, ଯେହେତୁ ସରପଞ୍ଚ ହିସାବରେ ଆପଣ ଡେରିରେ ହେଲେ ମଧ୍ୟ ଆପଣ ଲୋକମାନଙ୍କ ସହିତ ଆସିକି ପହଞ୍ଚନ୍ତି, ଯେଉଁ କଥା କହୁଛନ୍ତି ତଳ ବାଲିଆପାଳ, ଶୁଙ୍ଗମୁହା ଏବଂ ବିଷ୍ଣୁପୁର, ରସଲପୁର, ନୟାବାଲି, ଇକରପାଳ, ଏସବୁ ଗାଁର ଲୋକମାନଙ୍କ ପାଖରେ ବର୍ତ୍ତମାନ ବି ପ୍ରଶାସନ ପହଞ୍ଚନ୍ତି। ଆପଣ ସ୍ଥାନୀୟ ସରପଞ୍ଚ, ଲୋକମାନଙ୍କ ପାଇଁ ଯେତେ ସରକାର ଆଗରୁ SRC ସୂଚନା ଦେଇଥିଲେ, ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି, ତାମାନେ ଆପଣମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଥିଲା, ଏତେ ବିଳମ୍ବ କାହିଁକି ହେଲେ? ଲୋକମାନେ ତ ହଇରାଣ ହରକତ ହେଲେ କେମିତି? ଏବେ ବି ବହୁତ ଜାଗାରେ ଲୋକମାନେ ଫସିକି ରହିଛନ୍ତି ପାଣିଘରରେ। ଆଜ୍ଞା, ଆପଣଙ୍କର ଏଇଟା ଯେହେତୁ ଆମେ ପ୍ରଶାସନ ସାଙ୍ଗରେ ଯୋଗାଯୋଗ କରିଥିଲୁ, ଆଉ ସେ ଟିକେ ବିଳମ୍ବ ହୋଇଯାଇଛି ଯେ ସେ ଆମର ଏଇ ଯୋଗାଯୋଗ କାହାର ଆମର କିମ୍ବା ତାଙ୍କର ଭୁଲ ସତ୍ତ୍ୱେ, କିନ୍ତୁ ଆମେ ଏବେ ଠିକ୍ ଭାବୁଛୁ ଯେ ଠିକ୍ ଟାଇମ୍ରେ ଆମେ ପହଞ୍ଚିଛୁ। ଆପଣଙ୍କ ପଞ୍ଚାୟତରେ କେତେ ଲୋକ ବର୍ତ୍ତମାନ ପାଣି ଘେରରେ ଅଛନ୍ତି, ସେମାନେ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ଆପଣମାନେ କରିଛନ୍ତି? ଆପଣଙ୍କର ଆମ ପଞ୍ଚାୟତ ହେଉଛି ଏଇ ଦୁଇଟା ଗାଁ, ଯେହେତୁ ତଳିଆ ଅଞ୍ଚଳ ଟିକେ, ଆପଣଙ୍କର ଟିକେ ବର୍ଷା ହୋଇଗଲା ପରେ ଏଇଟା ଏଇ ଦୁଇଟା ଗାଁ ବହୁତ ଜୋର ବୁଡ଼ିଯାଏ ପାଣିଟା। ଆମର ଦୁଇଟା ଗାଁ ମଧୁପୁରା ପଞ୍ଚାୟତରୁ, ଆପଣ ଚୌଧୁରୀ କୁଦ ଏବଂ ଚଡ଼ହସ୍ତ ଗାଁ, ଆଉ ଆମେ ମୁଁ ନିଜେ ଅନୁଭବ କରିପାରୁଛି ଯେ ବହୁତ ଅସୁବିଧାରେ ଅଛନ୍ତି ଲୋକ, ଏବଂ ମୁଁ ଏଇଟା ଯାଇକି ଏବେ ଦେଖିକି ଆସିବି ଆଉ ପ୍ରଶାସନକୁ ଜଣାଇବି। ନିଶ୍ଚିତ ଭାବେ ବହୁତ ବହୁତ ଆପଣମାନେ ଧନ୍ୟବାଦ, ଯେବେ ଯେବେ ଏତେ ପାଣି ସତ୍ୟ ଖବର ପ୍ରଶାସନ ହେଲା ପରେ ଲୋକମାନେ ଚେତିଲେ, ସରକାର ଚେତିଲେ। ଆଜ୍ଞା, କେଉଁଠିକି ଆପଣମାନେ ଯିବେ? ଆଜ୍ଞା, କେଉଁଠିକି ଯିବେ ଆପଣ? ଘରକୁ। କେଉଁଠି ଘର ଆପଣଙ୍କର? ଘର ଏଇ ଚରବସ୍ତା କାଳରେ ଗ୍ରାମରେ। କେମିତି କେତେ ଦିନ ଥିଲେ, କେମିତି ପରିସ୍ଥିତିରେ ଅଛନ୍ତି ଆପଣମାନେ? ବର୍ଷା, ଏଇ ଲଗାଣ ବର୍ଷା ଆଜି 10 ତାରିଖ ପାଖରୁ ଲାଗି ରହିଥିଲା, ତାପରେ ସେ ବର୍ଷା ପାଣି ପରେ ପରେ ବନ୍ୟା ପାଣି ସୁବର୍ଣ୍ଣରେଖାରେ ଆସିଛି, ଯାହାକି 2-3 ଦିନ ହେଲା ଆମ ରାସ୍ତା ଉପରେ ପ୍ରାୟ ପାଖାପାଖି 8 ରୁ 10 ପାଣି ହେଉଛି। ଏପର୍ଯ୍ୟନ୍ତ ସରକାର ତରଫରୁ କିଛି ଆମ ପାଇଁ ପଦକ୍ଷେପ ନିଆ ହେଇନଥିଲା, ଆଜି ଆମେ ଦେଖୁଛୁ ବୋଟ୍ ପଡ଼ିଛି, ତେଣୁ ବୋଟ୍ରେ ଯାଉଛୁ। ଛୁଆମାନେ ଦେଖୁଛନ୍ତି ଜୀବନକୁ ବାଜି ଲଗେଇ ସ୍କୁଲ ମଧ୍ୟ ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିଥିଲା, କହୁଥିଲେ ଛୁଆ ଯେ କି ଆମେ ସକାଳେ ଗଲାବେଳେ ପାଣି ନଥିଲା, ହଠାତ୍ ପାଣି ହେଇଗଲା, ଘଟାଟେ ଅପେକ୍ଷା କଲୁ, ସ୍କୁଲ ଯାଇଥିଲୁ। ଏସବୁ ପ୍ରଶାସନ ଏଇ ଯେଉଁ ସାମାନ୍ୟ ମୌଳିକ ସୁବିଧା ଲୋକମାନଙ୍କୁ ଯୋଗାଇବା ପାଇଁ କାହିଁକି ଏତେ ବିଳମ୍ବ ହେଉଛି, କ'ଣ ପାଇଁ ଏତେ କରୁନାହାନ୍ତି ସେମାନେ? ସେଇଟା ସରକାର ଆମେ ଭାବୁଛୁ ଆମର ଦୁର୍ଭାଗ୍ୟ ସେଇଟା, ଯାଇକି ଆମ ଏଇଠି ବ୍ଲକ ପାଖରେ ସବୁ ସରକାରୀ ଅଫିସର ଏଇଠି ଅଛନ୍ତି, ଯାଇକି ଆମ ଦୁଇଟା ମଧୁପୁରା ପଞ୍ଚାୟତର ଦୁଇଟା ତଳିଆ ଗାଁ ପାଣି ଅଳ୍ପ ପାଣି ଆଣେ ବି ଦୁଇଟା ଆମ ସଡ଼କ ବୁଡ଼ି। ବନ୍ୟା ସମୟରେ ଆପଣମାନେ ଅବହେଳିତ ନା ଅନ୍ୟ ସମୟରେ ବି ଆପଣମାନେ ଅବହେଳିତ?
ଆଉ ସରକାର ସୁବିଧା ଦେଇଛନ୍ତି, ରାସ୍ତାଘାଟ ସବୁ ଠିକ୍ଠାକ୍ ଅଛି, କେବଳ ଏ ବନ୍ୟା ଆମ ତଳିଆ ଅଞ୍ଚଳ ଗାଁ ଦିଟା ଯେହେତୁ ଆମେ ଦେଖୁଥିଲୁ ଆପଣ ଗାଁର ବହୁତ ଲୋକ କହୁଛନ୍ତି ସେମାନଙ୍କର କଚ୍ଚା ଘର ଅଛି, ପକ୍କା ଘର ସେମାନଙ୍କୁ ମଧ୍ୟ ମିଳୁନାହିଁ, ଏ ଅଭିଯୋଗ ମଧ୍ୟ ସେମାନେ କରୁଛନ୍ତି। ନା ସାର୍, କଚ୍ଚା ଘର ନାହିଁ, କମ୍ ସମୟ ଅଛି, ସିଷ୍ଟମେଟିକ ଯେଉଁଟା ସରକାରୀ ତରଫରୁ ମିଳୁଛି ହେଉଛି, ସରକାରୀ କାମ ଚାଲିଛି। ଆଉ ମୁଖ୍ୟ ସମସ୍ୟା ଆମ ଗାଁର ମୁଖ୍ୟ ପାଣି, ଏ ବନ୍ୟା ସମୟରେ ମୁଖ୍ୟତଃ ଲୋକମାନେ ପିଇବା ପାଣି ଯେ ଟ୍ୟୁବୱେଲ୍ ଅଛି ସେସବୁ ପୁରା ବୁଡ଼ି ବୁଡ଼ା ଯାଉଛି, ପାଣି ପିଇ ପାରୁନାହାନ୍ତି, ତେଣୁ ସେଇଟା ହେଉଛି ମୁଖ୍ୟ ସମସ୍ୟା। ଅପୂର୍ବ ଦେଖନ୍ତୁ ଯେଉଁଭଳିଆ ଲୋକ କହୁଥିଲେ ତା ସହିତ ମଧୁପୁରା ସରପଞ୍ଚ ମଧ୍ୟ ଆମ ସୌଭାଗ୍ୟ ଯେ କି ସେ ଆମ ପାଖରେ ଆସିକି ପହଞ୍ଚିଲେ ଦୀର୍ଘ ଦିନ ପରେ ପହଞ୍ଚିଲେ। ତାପରେ ଦେଖନ୍ତୁ ଲୋକମାନେ ବି ଅପେକ୍ଷା କରୁଛନ୍ତି ଯେ କି ବୋଟ୍ ଆସିବ ସେମାନଙ୍କୁ ନବ, ସେମାନେ କୌଣସି ଜରୁରୀ କାର୍ଯ୍ୟରେ ଯିବେ, ଏସବୁ କଥା ହେଉଛନ୍ତି। ଇଏ ହଉ ସେ ମଧୁପୁରା ଯୋଉ ଚୌଧୁରୀ କୁଦ ଏବଂ ଯୋଉ ମଧୁପୁରା ସେସବୁ ଅଞ୍ଚଳର ଲୋକଙ୍କର ଦୃଶ୍ୟ ଦେଖୁଛନ୍ତି। ଏବେ ବି ଲୋକମାନେ ଆଣ୍ଠୁ ଆଣ୍ଠୁ ପାଣିର କୋଠି ଆସୁଛନ୍ତି, କୋଉଠି ଗୋଟେ କମରେ କିଏ ଏବଂ ବେକରେ ମଧ୍ୟ ପାଣି ଆସୁଛନ୍ତି, ଏବଂ ଏ ସମ୍ପୂର୍ଣ୍ଣ ଏ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହେଇଯାଇଛି। ଏବଂ ଯୋଉ କଥା ମୁଁ କହୁଥିଲି ଯେ କି 10.62 meter ଯେତେ ସୁବର୍ଣ୍ଣରେଖା ପ୍ରଭାବ ମାନେ ପ୍ରବାହିତ ହେଉଛି, ବାଲିଆପାଳ ବ୍ଲକର 30 ଗାଁ ପ୍ରଭାବିତ ହୋଇଛି। ଏବଂ ପ୍ରକାଶ ମହାନ୍ତି ଆମ ପ୍ରତିନିଧି ଲଗାତାର ଭାବେ ଚିତ୍ର ଦେଖାଉଛନ୍ତି ଯେ କେଉଁଭଳି ଭାବେ ବନ୍ୟା ଜଳ ଘର ମଧ୍ୟରେ ଫସି ରହିଛନ୍ତି ଲୋକେ। ବିଳମ୍ବରେ ପ୍ରଶାସନର ଚେତା ପଶିଛି ଏବଂ ପ୍ରଶାସନ ତରଫରୁ ଧୀରେ ଧୀରେ ସାହାଯ୍ୟ ସହଯୋଗ ଲୋକଙ୍କ ପାଖରେ ପହଞ୍ଚାଯାଉଛି।